ସେମାନେ ହେବେ ସ୍ୱାବଲମ୍ବୀ, ସେମାନେ ହେବେ ଆତ୍ମନିର୍ଭରଶୀଳ। ଅନେକ ଅସମ୍ମାନ ପରେ ମିଳିଲା ସମ୍ମାନ, ସମାଜ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଲକ୍ଷ୍ୟ। ଅନେକ ସମୟରେ ବହୁ ଲୋକଙ୍କଠାରୁ କମ୍ ପ୍ରଶଂସା ମିଳୁଥିବା ବେଳେ ଢେର ସାରା ମିଳିଥିଲା ଅସମ୍ମାନ। କିଏ ମାଇଚିଆ କହୁଥିଲା ତ ଆଉ କିଏ କହୁଥିଲା ହିଞ୍ଜିଡ଼ା। ସବୁ ଲାଞ୍ଛନା ଓ ଅପମାନର ଶିକାର ସମାଜ ଏହି କିନ୍ନର। କେତେବେଳେ ନିଜର ସାଜସଜ୍ଜା ତ କେତେବେଳେ ନିଜର ତୃତୀୟ ଲିଙ୍ଗର ପରିଚୟକୁ ନେଇ ଚର୍ଚ୍ଚାରେ ରହୁଥିବା ଏହି କିନ୍ନରମାନଙ୍କ ପାଇଁ ଖୁସି ଆଣିଦେବାକୁ ଉଦ୍ୟମ କରିଛି ଅନୁଗୁଳ ଜିଲ୍ଲା ପ୍ରଶାସନ। ଆଉ ଏହି କ୍ରମରେ କିନ୍ନରମାନେ ହେବାକୁ ଯାଉଛନ୍ତି ସ୍ୱାବଲମ୍ବୀ ସହ ଆତ୍ମନିର୍ଭରଶୀଳ। ସମାଜରେ ଅଲୋଡ଼ା ହୋଇପଡ଼ିଥିବା ଏହି କିନ୍ନର ଏଭଳି ଉଦ୍ୟମକୁ ନେଇ ଆତ୍ମନିର୍ଭର ହୋଇପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେଉଛୁ, ଆଉ ଖାସ କରି ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ବି। ସେ ଆମ ପାଇଁ ବହୁତ କିଛି ଚିନ୍ତା କରିକିନା ଆମକୁ ଆଗକୁ ବଢ଼େଇ ନେବା ପାଇଁ ରାସ୍ତା ବାଛି ନେଇଛନ୍ତି। ଆମର ଏ ଗ୍ରୁପ୍ରେ 10 ଜଣ ଆମେ ସଦସ୍ୟ ରହିଛୁ, ଆଉ ସେଥିରୁ ବହୁତ କିଛି କାମ ଆମ ପାଇଁ ରଖିଛନ୍ତି, ଯେମିତିକି ମାଛ ଚାଷ, ଆଉ ଟଏଲେଟ୍ ହେବ ସେଇଠି 2 ଜଣ ରହିବେ, କେଉଁଠି ଲଜିଂ ହେବ ସେଇଠି 2 ଜଣ ରହିବେ, ଆଉ ଏମିତି ଛତୁ ଚାଷ ଅଛି, ବିଭିନ୍ନ ପ୍ରକାର କାମ ଦିଆଯାଉଛି, ତାକୁ ଆମେ ସୁରୁଖୁରୁରେ କରିବାକୁ ଚାହୁଁଛୁ, ଆମର ବି ମନ ଅଛି। ଯେମିତି ମହିଳାମାନଙ୍କୁ ଯେମିତି ଦେଉଛନ୍ତି NSC ର ଯେକୌଣସି ଛୋଟ ଛୋଟ କାମ, ଯେମିତି ହେଲା ଧର କିଛି ଜିନିଷ ତା ସିଲେଇ ଜିନିଷ ହଉ କି NSC ର ଯେଉଁ ଆମର ମହିଳା ଟାଙ୍କି ଯେଉଁ ହେଉଛି, ତାଙ୍କ ଖତ କେମିତି ମହିଳାର କେମିତି ଖତ ହେଉଛି ସେଥିରେ ସାମିଲ କରିବା ପାଇଁ, ଆଉ ବିଶେଷ କରି ଅନୁଗୁଳର 2 ଜଣ ଏବେ ଆମ ରିସେଣ୍ଟ ନିଯୁକ୍ତି ହେବେ ମାଛ ଚାଷ ହେବା ପାଇଁ, ସେଥିରେ ତାଙ୍କୁ ନିଯୁକ୍ତି ଦେବା ପାଇଁ ତାଙ୍କୁ ଏ କଥାବାର୍ତ୍ତା ହୋଇଛନ୍ତି ଅଲରେଡି। ମୁଖ୍ୟତଃ କିନ୍ନରମାନଙ୍କୁ ନେଇ ଏକ ସ୍ୱୟଂସହାୟକ ଗୋଷ୍ଠୀ ତିଆରି କରିଛି ପ୍ରଶାସନ। ପ୍ରାଥମିକ ସ୍ତରରେ ପ୍ରାୟ 10 ଜଣ ସଦସ୍ୟଙ୍କୁ ନେଇ ହୋଇଛି ଏହି SHG। ଏହି କ୍ରମରେ କିନ୍ନରମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଯଥାକ୍ରମେ ବ୍ୟୁଟି ପାର୍ଲର, ସିଲେଇ କେନ୍ଦ୍ର, ଛତୁ ଚାଷ ଭଳି କାର୍ଯ୍ୟ କରିବା ପାଇଁ ଆଲୋଚନା ପର୍ଯ୍ୟାଲୋଚନା ସହ ପ୍ରଶିକ୍ଷଣ ଦେବାର ଉଦ୍ୟମ ଆରମ୍ଭ କରିଛନ୍ତି ଉଭୟ ସାମାଜିକ ନ୍ୟାୟ ଓ ପୌରପାଳିକା। ଏହାଛଡ଼ା ଅନେକ କିନ୍ନରଙ୍କୁ ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମ ନିଯୁକ୍ତି ଦେବା ପାଇଁ ପୌରପାଳିକା ପକ୍ଷରୁ ଉଦ୍ୟମ ମଧ୍ୟ ହୋଇଛି। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ବ୍ୟକ୍ତିଗତ ଉଦ୍ୟମ କ୍ରମେ ସରକାରୀ ବିଧି ବ୍ୟବସ୍ଥା ମଧ୍ୟରେ କିନ୍ନରମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ହେଉଥିବା ଉଦ୍ୟମକୁ ବିଭିନ୍ନ ମହଲରେ ସ୍ୱାଗତ ମଧ୍ୟ କରାଯାଇଛି। ବିଭିନ୍ନ ଇନିସିଏଟିଭ ଚାଲିଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ରେଗୁଲର ତାଙ୍କୁ ଆଇଡେଣ୍ଟିଫିକେସନ ହଉ, ତାଙ୍କର କେମିତି ସେମାନେ ସୋସିଆଲ ସିକ୍ୟୁରିଟି ବେନିଫିଟ୍ସ ପାଇବେ ହଉ, କିମ୍ବା ତାଙ୍କୁ ଏଜ୍ ଅ ଥର୍ଡ ଜେଣ୍ଡର ଆଇଡେଣ୍ଟିଫାଏ କରିବା ହଉ, ଯେଉଁଟାକି ବହୁତ ଗୋଟେ ମୁଖ୍ୟ ଜିନିଷ। ବଟ୍ ଆମର ବି ପ୍ରୟାସ ରହିଛି ତାଙ୍କୁ କେମିତି ଆମେ ସଶକ୍ତ କରିବୁ, ବିଭିନ୍ନ ଯେଉଁ ଲାଇଭଲିହୁଡ଼ ଇନିସିଏଟିଭ୍ସ ଅଛି ତ ସେଥିରେ ଅଲରେଡି ଟ୍ରାନ୍ସଜେଣ୍ଡର ଗ୍ରୁପ୍ସମାନଙ୍କୁ ଇନଭଲ୍ଭ କରିବା ପାଇଁ କୁହାଯାଇଛି। ବିଟ୍ ଆମର ଗୋଟେ କମ୍ପୋଜିଟ୍ ଗୋଟେ ନୂଆ ଏଣ୍ଟରପ୍ରାଇଜ୍ ସଲ୍ୟୁସନ୍ ଆସିଛି ଆମର ଫର୍ ଆମର ଯେଉଁ ମ୍ୟୁନିସିପାଲିଟିର ଗୋଟେ PS ଆସିଛି, ତ ତା ଦେହରେ ବି ଆମେ ତାକୁ ମ୍ୟାନେଜ୍ କରିବା ପାଇଁ ତାଙ୍କୁ କରିବୁ। ଆମର ଫିକସ୍ଲେସ୍ ମ୍ୟାନେଜମେଣ୍ଟ ପ୍ଲାଟ୍ ହଉ କି ଆମର ଷ୍ଟିଚିଂ ହଉ, ବିଭିନ୍ନ ପ୍ରକାର ଟ୍ରେଡ୍ସ ଅଛି ଯେଉଁଥିରେ କି ଆମେ ଚେଷ୍ଟା କରୁଛୁ ଟ୍ରାନ୍ସଜେଣ୍ଡର୍ସ କିମ୍ବା ଟ୍ରାନ୍ସଜେଣ୍ଡର୍ମାନଙ୍କର ଗ୍ରୁପ୍ସ SHG ହଉ ସେମାନେ କେମିତି ଅପରେଟ୍ କରିବେ ଆମେ ସେଇ ଦିଗରେ ଚେଷ୍ଟା କରୁ। ତେବେ କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ନିଆଯାଉଛି ବ୍ୟାପକ ପଦକ୍ଷେପ, ଯାହା ଏକ ସୁସ୍ଥ ସମାଜର ସବୁଜ ସଙ୍କେତ। ଅନୁଗୁଳରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।